ମୋ ନାଁ ସୋମନାଥ ମହାରଣା, ମୁଁ ଟିକେ ପାଳିଆ ମହାରଣା ପାଇଁ କାମ କରି ଆସିଛି। ମୁଁ ଆମ ବାପା କରୁଥିଲେ ଆଉ ଜେଜେବାପା କରୁଥିଲେ, ଏଇଟା ଆମର ଗୋଟେ ବିଧି ଅଛି, ଆମର ବି ସେବା କରୁଛୁ ଲିଙ୍ଗରାଜ ଜାତି ସେବା। ମୋର ବି କାମ କରିବା ପାଇଁ 30-35 ବର୍ଷ ହେଇଗଲାଣି। ଆମର ଟୋଟାଲ ଲାଗିଛନ୍ତି ଏଠି 65 ଜଣ, 65ରୁ ବେହେରା ଦଳ ଅଛନ୍ତି 12 ଜଣ। ଯେହେତୁ ସେମାନେ କାଠ ଫାଟ ବୋହିବା ପାଇଁ ଅଛନ୍ତି, କାଠ ଆଣିବା ଏବଂ ବୋହା ପାଇଁ, ଆଉ ସବୁ ଆମ ଗାଁ ମାନ ହେଲାଣି 25 ଜଣ, ଆଉ ବାହାର ମାନ ଅଛନ୍ତି 31 ଜଣ। ଆମର ଚକ କାଠ ଆସେ ଖଣ୍ଡପଡ଼ା, ତାପରେ ଦଶପଲା, ଏଇସବୁ କାଠ ଆମେ ଆସି କାମ କରାଯାଉ। ହଁ ହଁ, ଆମେ ଏଇଠି ଚକ କାମ ଗଛ ଯେଉଁ ଆମ୍ବ ଗଛ ସିଲେକ୍ଟ ହୁଏ, ଆମେ ନିଜେ ଯାଇକି ଗଛ ସିଲେକ୍ଟ କରୁ ଚକ ପାଇଁକି। ଆମର ଏଠି ଚକ ଏବଂ ଅଖ ନୂଆ, ଚାରି ଦୁଆର ନୂଆ, ଆଉ ସବୁ ଆମର ପୁରୁଣା କାଠ ରହିଥାଏ। ପୁରୁଣା କାଠ ଯେଉଁଟା ଭାଙ୍ଗି ଯାଇଥାଏ ତାକୁ ଆମେ ସେଇଟା ନୂଆ କାଠ ବ୍ୟବହାର କରିଥାଉ। କିନ୍ତୁ ପ୍ରତିବର୍ଷ ଆମର ଚକ ଅଖ ଏବଂ ଚାରିଦୁଆର ଖରଡ଼ା, ତାପରେ ଏଇଟା ସବୁ ଆମେ ନୂଆ ତିଆରି କରୁ। ଆମର ଏଠି ପ୍ରଶାସନ ଦେଉଛି 490 ଟଙ୍କା ଦେଉଛି, ଦୁଇପରେ ମାନେ ଚାଉଳ 30 ଟଙ୍କା ବଢ଼ିଆ ଦେଉଛନ୍ତି ଖାଇବାକୁ। ରାତିରେ ମଧ୍ୟ ସେମିତି ରାତି କୁହୁରା କାମ କଲେ ରାତିରେ ବି 30 ଟଙ୍କା ମଜୁରୀ ଜଳଖିଆ ବାବଦ ଦେଉଛନ୍ତି, ରାତିରେ ଫୁଲ୍ ମଜୁରୀ ଆମେ ନେଉଛୁ। ଏଇଟା ପରମ୍ପରା ଆମେ ରହିକି ଆସି, ଆମେ ଏଇଟା ବି ଆମ ଅନ୍ତରେ ବି ଆମ ପିଲାମାନେ ବି ସେବା କରିବେ, ଯେହେତୁ ଆମେ ଲିଙ୍ଗରାଜ ସେବା କରୁ ନିଶ୍ଚୟ, ସେଇଟା ତ ଠାକୁରଙ୍କ ସେବା କଥା, ଯାହା ବି ସେବା କରେ ସେ ଦିଅନ୍ତୁ ବି ନ ଦିଅନ୍ତୁ, ତଥାପି ଆମେ ବି ସେଇଟା ସେଥିରେ ଇଏ କରିବୁ। ପ୍ରଶାସନ ଆମ ପ୍ରତି ସବୁ ଖାଇଛି, ଖରା ଯୋଗୁଁ ଆମକୁ ପାଣି ପାନୀୟ ଜଳ ବ୍ୟବସ୍ଥା କରୁଛି, ରାତିରେ କାମ କରିବାକୁ ଲାଇଟ୍ ଯୋଗ କରୁଛି, ସବୁ ବ୍ୟବସ୍ଥା କରୁଛନ୍ତି ପାନୀୟ ଠାକୁର। ହଁ, ଯେତିକି ମିଳୁ ପଛେ କିନ୍ତୁ ଆମେ ବହୁତ ଉପକୃତ ହେଉଛୁ ଏଥିରେ। ରଥଯାତ୍ରା ହେଉଛି 16 ତାରିଖରେ, ଆମେ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛୁ ଯେ ଆମେ 14 ତାରିଖ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଆମେ ହାନିଭର କରିବା ପାଇଁ, ତଥାପି ଆମେ ବର୍ତ୍ତମାନ ଆମର 50% ଉପରେ କାମ ଚାଲିଣି, ଯେହେତୁ ରାତି କାମ ଦିନ କାମ ଚଲାଇଛୁ, 14 ତାରିଖ ଭିତରେ ଶେଷ କରିବା ପାଇଁ ଆମେ ପୁଷ୍ପ। ଖରା ମେଘ ବର୍ଷା ହେଉଛି, ତାପରେ ବିଜୁଳି ହେଉଛି, ସେଇଥିରେ ବି ଆମେ ଆଡ଼ଜଷ୍ଟ କରିବି, ଆମେ ରାତି ଦିନ ବି କାମ ଲଗାଇଛେ। ବର୍ତ୍ତମାନ କାମ ସରିଲେଣି, ବର୍ତ୍ତମାନ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ, ପାରାବାଡ଼ି, ତାପରେ ଏପଟେ ସାଇଡ୍ ଗୁଣ୍ଡା ବି ଆଜି ଖୋଜ ଚାଲିଛି, କାମ ଚାଲିଛି। ଇଏ ସରିଲା ପରେ ତାପରେ ନୃତ୍ୟ ସରିବ, ବେଦିଛିଣୀ ଅଛି, 14 ତାରିଖ ଶେଷ ହେଇଯିବ ଯେମିତି ଆମେ ଭାବୁଛୁ। ସେଇଟା ବି ସବୁ କଥା, ସେଇଟା ବି ଠିକ୍ କଥା, କାରଣ ଆମେ ବି ନିଜେ ବି ଏଥିରେ ବି ଅନୁଭୂତି ବି ମୁଁ ନିଜେ ବି କରିଛି, ମୁଁ ବହୁତ ଏଥିରେ ବି କିଛି କମ୍ ହେଲେ ମୁଁ ଚଳିଯାଇଛି। ମୋର ଅନୁଭୂତି ହେଉଛି ଯେ ମୁଁ ଥରେ ବତା, ଆମର ପ୍ରଥମ ବହି ଦ୍ୱିତୀୟ ବହି ପୋଟଳ ବାଡ଼ିଆ ଭିତରେ ବତା ବାଡ଼ୁଛି, ଖରା ହେଉଛି, ଖରା ଭିତରେ ମୁଣ୍ଡଟା କ'ଣ ହେଲା ମାନେ ଜଷ୍ଟ ବତାକୁ ଧରିକି ମୁଁ ବି ରହିଲି, ସେଇଟା ମୋର ଗୋଟେ ମାନେ ଅନୁଭୂତି। ନିଶ୍ଚୟ ଆମେ ଯାହା ଯେହେତୁ ଆମର ରଥଯାତ୍ରା 16 ତାରିଖ, ଆଉ କ'ଣ 17 ରଥ ଚାଲିବ କି, ତେଣୁ ଆମେ ତା ପୂର୍ବରୁ କାମଟା ସାରିବାକୁ ଚେଷ୍ଟା କରୁଛୁ। ନା ନା, କିନ୍ତୁ ଅନୁଭୂତି ବହୁତ ଆମର ଅଛି, ଭଗବାନ ଆମର ବଞ୍ଚାଉଛୁ, ପ୍ରଭୁ ଲିଙ୍ଗରାଜ ଆମକୁ ବଞ୍ଚାଉଛନ୍ତି, କିଛି ନାହିଁ। କିନ୍ତୁ ଯେଉଁ କାଠ ବର୍ତ୍ତମାନ ଏତେ ଟେକାଟିକି ହେଉଛି, କିନ୍ତୁ ଟେକିଦେବୁ ଆମେ ଦରକାର ପଡ଼ିଲେ ଗୋଟାଏ ବି ଟେକି ଦେଇପାରିବୁ, ଉପରେ କାମ କଲାବେଳେ ଗୋଟାଏ ଟେକିଦେବୁ, ଭାଙ୍ଗିଲା ବଦଳ ମଧ୍ୟ ସେଇ କାଠକୁ ଆମେ ଗୋଟାଏ ଦେବି ଓହ୍ଲେଇ ପାରୁଛୁ, କିନ୍ତୁ କାଠ ତଳେ ପଡ଼ିସାରିଲା ପରେ ତାପରେ ଆମେ ବି ସେ କାଠ ତଳେ ଦିଦିରେ ଟେକିପାରୁନୁ, ସେଇଟା ପ୍ରଭୁଙ୍କ ନୀଳା ହେଉଛି। ଆଜ୍ଞା, ମୋ ନାଁ ହେଉଛି ବଟକୃଷ୍ଣ ମହାରଣା, ମୋ ଘର ହେଉଛି ହର୍ତ୍ତଣିଜାଇ, ମୁଁ ଲିଙ୍ଗରାଜଙ୍କ ସେବକାରୀ, ମୋ ଜେଜ ଆଉ ମୋ ବାପା ମୋର ମୁଁ କାମ କରିଆସୁଛି, ମୁଁ ହାରାହାରି 45 ବର୍ଷ ହେଲା ଆଜ୍ଞା କାମ କରିଆସୁଛି। ଆଜ୍ଞା, ମୁଁ ପ୍ରଭୁଙ୍କ ଦୟାରେ କାମ ଚଲେଇଛି, ତା ଦୟାରେ ମୁଁ କାମ ତୁଲେଇଛି। ମୋର ଆମର ସେବାୟତ ହିସାବରେ ଆମର ପାଉଣା ପତ୍ର ଅଛି, ସେ ଅଫିସ ସବୁ ଇଏ କରନ୍ତି ମିଳେ। ଆଜ୍ଞା, ଆମର ଏଠି ଟିକେ ଏପଟ ସେପଟ ହେଉଛି, ଆଗରୁ ଆମର ଜାଗର ଦ୍ୱିତୀୟରୁ କାମ ହୁଏ, ସେଇଟା ଅବଶ୍ୟ ହେଇପାରୁନି, ତେଣୁ ସେଠି ମାନେ ଏଠି ଲକ୍ ପଡ଼ିକି ଆମର ହଣା ହେଇକି ଡ୍ରେସିଂ ହେଇକି କାମ ହୁଏ, ବର୍ତ୍ତମାନ 100 ମିଲିରେ ଆମର କାମ ଚାଲିଛି। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।